ବାଇ ବାଇ 2020 ଆସିଲା ନୂଆବର୍ଷ 2021। କୋଭିଡ୍ ପାଇଁ ନ୍ୟୁୟର୍କ ଫିକା ପଡ଼ିଛି। ବିନା ସେଲିବ୍ରେସନରେ ପରସ୍ପରକୁ ଶୁଭେଚ୍ଛା ଜଣାଇ ଲୋକେ ପାଉଛନ୍ତି ନୂତନ ବର୍ଷ। ତେବେ ଯିବା ଆମ ଭୁବନେଶ୍ୱର ପ୍ରତିନିଧି କବିତା ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। କିଭଳି ରହିଛି ରାଜଧାନୀରେ ନ୍ୟୁୟର୍କର ମାହୋଲ, ଅଧିକ ଆଲୋଚନା ପାଇଁ କବିତା ଅଛନ୍ତି। କବିତା, ପ୍ରଥମତଃ ଆପଣଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଜଣାଇବି ଏବଂ ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଏବଂ ଆପଣ ବର୍ତ୍ତମାନ କେଉଁଠାରେ ଅଛନ୍ତି? କାହିଁକିନା ଯଦିଓ କଟକଣା ରହିଛି, ସମସ୍ତେ ଘରେ ଚଳିତ ଥର ନୂତନ ବର୍ଷ ସେଲିବ୍ରେସନ୍ କରୁଛନ୍ତି, କିନ୍ତୁ ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି ଏବଂ ସେଠାରେ ସ୍ଥିତି କ'ଣ କହୁଛି ଏବଂ ନୂଆବର୍ଷ କେମିତି ସେଲିବ୍ରେସନ୍ ହେଉଛି? ଦେଖନ୍ତୁ ନିବେଦିତା, ପ୍ରଥମତଃ ଆପଣଙ୍କୁ ଇଂରାଜୀ ନବବର୍ଷର ଶୁଭେଚ୍ଛା ଏବଂ ଶୁଭକାମନା ସହ ଭୁବନେଶ୍ୱରରେ ଯେହେତୁ ଅଛି ଆଉ ଦେଖିପାରୁଥିବେ ଆପଣ ଫୁଲ ଦୋକାନ, ଯେଉଁଠିକି ଗତକାଲିଠୁ ଆମେ ବିଦାୟ ଦେଇଛେ 2020କୁ, ସ୍ୱାଗତ କରୁଛେ ନୂଆ ଆଶା ନୂଆ ସମ୍ଭାବନା ସହ 2021କୁ। ଆଉ ଯେମିତିକି 2020ରେ ଆମେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛେ, କରୋନା ଭଳି ମହାମାରୀର ସାମ୍ନା କରିଛେ, ତା ସହିତ 2021 ନୂଆ ଆଶା ଆଉ ନୂଆ ଭରସା, ଯାହାକି ସମ୍ଭାବନା 2021 ସବୁକିଛି ଠିକ୍ କରିଦେବ, ଯାହା ବି ସମସ୍ୟା ରହିଛି ସବୁକିଛି ଠିକ୍ ହୋଇଯିବ, ଏହି ଆଶା ନେଇକି ଆମେ ଶୁଭେଚ୍ଛା ଶୁଭକାମନା ସହ ବନ୍ଧୁମାନଙ୍କୁ ପ୍ରିୟଜନମାନଙ୍କୁ ସ୍ୱାଗତ କରୁଛେ। ଆଉ ଯଦି କହିବା ଭୁବନେଶ୍ୱରର ଏଇ ଯେଉଁ ରହିଛି ରାସ୍ତା ଏଜି ଛକ, ଯେଉଁଠିକି ଭିଡ଼ ଜମେ, କୌଣସି ବି ପର୍ବପର୍ବାଣି ଆସିଲେ ଏଇଠି ଫୁଲ ଲୋକଙ୍କର ଭିଡ଼ ଜମେ, ଫୁଲ କିଣିବା ପାଇଁ ବନ୍ଧୁ ପ୍ରିୟଜନମାନଙ୍କୁ ଉପହାର ଦେବା ପାଇଁ ଫୁଲଦାନୀ, ଫୁଲ ତୋଡ଼ା, ଯେଉଁଟାକି ଦେଖିପାରୁଥିବେ ଆପଣ ସବୁ ପ୍ରକାର ଭେରାଇଟି ଅଫ୍ ଫୁଲ ଏଇଠି ଅଛି। ତା ସହିତ ଯଦି କହିବା କି ଗତକାଲି ଯେମିତି ସେଲିବ୍ରେସନ୍, 0 ନାଇଟ୍ ସେଲିବ୍ରେସନ୍ ଉପରେ କଟକଣା ଲାଗିଥିଲା, କର୍ଫ୍ୟୁ ମଧ୍ୟ ହୋଇଥିଲା 10:00 ଆଜି 5:00 ପର୍ଯ୍ୟନ୍ତ। ଯଦି କହିବା ସବୁ କଟକଣା ଭିତରେ ହିଁ ଏ ବର୍ଷ ସବୁକିଛି ଚାଲିଥିଲା। ଆଉ ଯଦି କହିବା ଆଜିଠୁ ନୂତନ ବର୍ଷ, ନୂତନ ବର୍ଷରେ ସବୁକିଛି ନୂଆ ହିଁ ହେବ, ଯାହା ବି ସମସ୍ୟା ହୋଇଥିଲା ତା ସମାଧାନ ହୋଇଯିବ ବୋଲି ଆମେ ଆଶା ରଖିବା। ତା ସହିତ ଯେହେତୁ ଫୁଲ ଦୋକାନରେ ଅଛେ, ଏଥର କେଉଁ ଫୁଲ କ'ଣ ଭେରାଇଟି ଫୁଲ ରଖିଛନ୍ତି ସେମାନେ, ଆଉ କ'ଣ ଆଶା ରଖିଛନ୍ତି, କେତେ ବେପାର ହେବ, କେମିତି ଲୋକଙ୍କର ଚାହିଦା ରହିଛି, କେଉଁ ଫୁଲର ବେଶୀ ଚାହିଦା ରହିଛି, ସେ ସମ୍ପର୍କରେ ଆଲୋଚନା କରିବା। ଯେହେତୁ ଆମେ ଏଇ ଫୁଲ ଦୋକାନରେ ଅଛି ଆଉ ଫୁଲ ଦୋକାନର ଯେଉଁମାନେ ଅଛନ୍ତି ଦେଖୁଥିବେ, ସଜାସଜି କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯାଇଛି। ଯେହେତୁ କିଛି ସମୟ ପରେ ଲୋକଙ୍କର ଭିଡ଼ ଜମିବ ଆଉ ସେମାନେ ଆସିବେ କିଣିବା ପାଇଁ, ଯେହେତୁ ଫୁଲ ଏମିତି ଗୋଟିଏ ଜିନିଷ ଯାହାକି କୌଣସି ବି ରାଗ ରୁଷା ଅଭିମାନ ଯାହା ବି ଥାଉ, ଯଦି ଆମେ ଫୁଲ ତୋଡ଼ାଟିଏ ବା ଫୁଲଟିଏ ଦେଇ ବନ୍ଧୁ ବା ପ୍ରିୟଜନମାନଙ୍କୁ ଆମେ ପାଖକୁ ଯାଉ ନା, ସମସ୍ତେ ଖୁସି ହୋଇଯାଆନ୍ତି। ତ ସେଇଭଳି ଆଜ୍ଞା, କ'ଣ କେଉଁ କେଉଁ ପ୍ରକାର ଫୁଲ ଏଥରକ ରଖାଯାଇଛି? ରୋଜ୍ ରଖାହେଉଛି ଲିଲିୟମ୍, ଆନ୍ଥୋରିୟମ୍, ଗ୍ୟାଡ଼ି, ଜିପ୍ସି, ବହୁତ ସାରା ଫୁଲ ରଖାହେଉଛି ଏଠି। ଲୋକଙ୍କର ଚାହିଦା କ'ଣ ରହିଛି ଏଥରକ? ଯେହେତୁ କାଲି ଗତକାଲି 0 ନାଇଟ୍ ସେଲିବ୍ରେସନ୍ ବା କଟକଣା ଭିତରେ କର୍ଫ୍ୟୁ ମଧ୍ୟ ଲାଗିଥିଲା, ଯେ 5:00 କର୍ଫ୍ୟୁ ସରିଲା, ତ କେମିତି ଲୋକମାନଙ୍କର ଲୋକ ଆସିବା, ଆପଣ କେତେ ଆଶା ରଖିଛନ୍ତି କି ଲୋକ ଆସିବେ କିଣିବେ, କେଉଁ କେଉଁ ଫୁଲ ଉପରେ ବେଶୀ? ବର୍ତ୍ତମାନ ତ କୋଭିଡ଼ ପରିସ୍ଥିତି ହୋଇଗଲା, ତ ଆଗେ ସାରା ଯେମିତି ବେପାର ହୋଇଛିଲ ସାୟଦ ସେମିତି ବେପାର ହେବନି। ନାଇଟ୍ କର୍ଫ୍ୟୁ ପଡ଼ିଗଲ, ସେପାଇଁ ଟିକେ ଡରୁଛି, ଭାବରେ ମନରେ ଡର ଅଛି, କାହିଁକି ନା କଟକଣା ଭିତରେ ହିଁ ଚାଲିଛି ସବୁକିଛି। ତା ସହିତ ନୂଆବର୍ଷ ତ ପାଳନ କରାଯାଉଛି, ସମସ୍ତେ ଘରେ ରହିକି ପାଳନ କରୁଛନ୍ତି। ଯଦି କହିବା ଫୁଲ କଥା, ଯଦି ଦେଖୁଥିବେ ବିଭିନ୍ନ ପ୍ରକାର ଫୁଲ ଅଛି, ରୋଜ୍ ଅଛି, ଆନ୍ଥେନା ଅଛି ବା ବିଭିନ୍ନ ପ୍ରକାରର ଲିଲି ବା ବିଭିନ୍ନ ପ୍ରକାରର ଫୁଲ ଅଛି ଆପଣ ଦେଖୁଥିବେ। ତା ସହିତ ଯଦି କହିବା ଲୋକଙ୍କର କେଉଁ ଫୁଲ ଚାହିଦା, ଲୋକ କେମିତି କେଉଁ ଫୁଲକୁ ଚାହିଦା ରଖୁଛନ୍ତି, ଲୋକ କେତେ, ଯେଉଁ ପୂର୍ବ ଗତକାଲି ତ କର୍ଫ୍ୟୁ ଥିଲା, ତ କେମିତି କ'ଣ ବେପାର ଚାଲିଛି? ବେପାର ପରିସ୍ଥିତି ବର୍ତ୍ତମାନ ଭଲ ନାହିଁ, ଗତ ବର୍ଷ ଯେଉଁ ଟାଇପ୍ର ବେପାର ହୋଇଥିଲା ଏ ବର୍ଷ ଟୋଟାଲ ବେପାର ଆମେ କରିନୁ, 9:00 କର୍ଫ୍ୟୁ କରିଦେଲେ, ବନ୍ଦ କରିଦେଲେ, ଏବେ ଯାହା ବେପାର ହେବ ଏପର୍ଯ୍ୟନ୍ତ ତ ବେପାର ହେଇନି କିଛି, ଯାହା ବେପାର ହେବ ଆଶା ତ ନିଶ୍ଚିନ୍ତ ରଖିଛୁ, କାରଣ ଗୁଡ଼ାଏ ଫୁଲ ମଗେଇ ଦେଇଛୁ ବାହାର ସବୁ, ବାଙ୍ଗଲୋର ଫୁଲ 1,00,000 ଟଙ୍କାର ଆସିଛି ଆଜ୍ଞା, 2,50,000-2,50,000 ଟଙ୍କାର ମାଲ ପଡ଼ିଛି, 8-10 ଜଣ ପିଲା କାରିଗର କାମ କରୁଛନ୍ତି। 1,00,000 ଟଙ୍କାର ଫୁଲ ଆସିଛି, ତା ସହିତ ତାଙ୍କର କାରିଗରମାନେ ବି ବହୁତ ସାରା କାରିଗର, ଯାହା ଯେହେତୁ ନବବର୍ଷ ଲୋକଙ୍କର ଭିଡ଼ ଜମିବ, ତାକୁ ନଜର ରଖିକି ବିଭିନ୍ନ ପ୍ରକାର ଫୁଲ ଅଣାଯାଇଛି, ବିଭିନ୍ନ ପ୍ରକାର ଯେମିତି ଲୋକଙ୍କୁ ଆଣିକି ରଖାଯାଇଛି, କେମିତି କାମ ଜଲ୍ଦି ହେବ, ଲୋକମାନେ କେମିତି ଆସିଲେ ବେପାର ସେମାନଙ୍କର ଠିକ୍ ଭାବରେ ହୋଇପାରିବ, ତା ଉପରେ ବିଶେଷ କରି ଧ୍ୟାନ ଦିଆଯାଇଛି। ନିବେଦିତା।
କବିତା ଗୋଟେ କଥା ହେଲା, ଯେବେ ଯେତେବେଳେ ନୂଆବର୍ଷ ଆସେ ସେତେବେଳେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥାଏ, ଗୋଟେ ଉଦ୍ଦୀପନା ଥାଏ। ଆମେ ସମସ୍ତେ ବର୍ଷ ତମାମ ଅପେକ୍ଷା କରିଥାନ୍ତି ନୂଆବର୍ଷକୁ, ଯଦିଓ ଇଂରାଜୀ ନବବର୍ଷ ତଥାପି ଆମେ ସମସ୍ତେ ଏହାକୁ ବେଶ ଧୁମଧାମରେ ପାଳନ କରିଥାନ୍ତି। ଆଉ ବିଶେଷ କରି ଆପଣ ଜାଣିଥିବେ ଗ୍ରିଟିଂସଠୁ ଆରମ୍ଭ କରି ଅନେକ ଯୁବପିଢ଼ିମାନେ ବିଶେଷ କରି ଭୋଜି ଭାତ ସହିତ ସାଙ୍ଗସାଥୀଙ୍କ ସହ ସମୟ ବିତେଇଥାନ୍ତି, ପାର୍ଟି ଆଟେଣ୍ଡ କରିଥାନ୍ତି, ବିଭିନ୍ନ ହୋଟେଲ ଗୁଡ଼ିକରେ ମଧ୍ୟ ଏହାକୁ ସେଲିବ୍ରେସନ କରାଯାଏ, କିନ୍ତୁ ଚଳିତ ଥର ସେସବୁ କିଛି ଦେଖିବାକୁ ମିଳିଲାନି। ଆଉ କବିତା, ଆପଣ ବର୍ତ୍ତମାନ ଫୁଲ ଦୋକାନରେ ଅଛନ୍ତି, ଗ୍ରିଟିଂସ ଅପେକ୍ଷା ବର୍ତ୍ତମାନ ଫୁଲର ଚାହିଦା ମଧ୍ୟ ବଢ଼ିଲାଣି ଏବଂ ବିଭିନ୍ନ ପ୍ରକାର ଫୁଲ ମଧ୍ୟ ସେଠାରେ ବିକ୍ରି ହେଉଛି, ସେଭଳି କୌଣସି ଗ୍ରାହକକୁ ଦେଖୁଛନ୍ତି କି? କାହିଁକି ନା ଯାହା ଗାଇଡ଼ଲାଇନ୍ ରହିଥିଲା ରାତି 10ଟାରୁ ସକାଳ ପର୍ଯ୍ୟନ୍ତ, ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିଥିଲା, ବର୍ତ୍ତମାନ 7ଟା ପରେ ହେଲାଣି, ସେଭଳି କିଛି ଗ୍ରାହକଙ୍କ ଭିଡ଼ ଦେଖୁଛନ୍ତି କି ଦୋକାନରେ? ନିବେଦିତା, ଯେମିତି କହିଲେ କି ଫୁଲ ଏବେ ଫୁଲର ଚାହିଦା ବଢ଼ିଛି, ଗ୍ରିଟିଂସ ଚାହିଦା କମିଛି, ନିହାତି ଭାବରେ ସମୟ ଥିଲା ଆମେ ଗ୍ରିଟିଂସକୁ ଚାହିଦା, ଯେମିତି ଗ୍ରିଟିଂସର ଚାହିଦା ରହିଥିଲା, ଗ୍ରିଟିଂସ କିଣୁଥିଲେ, ବନ୍ଧୁ ପାଖକୁ ଯାଉଥିଲେ, ହାତରେ ଗ୍ରିଟିଂସ ଦେଇକି ଆସୁଥିଲେ, ତା ଦେହରେ ବହୁତ ବଢ଼ିଆ ବଢ଼ିଆ କ୍ୟାପସନ୍ ମଧ୍ୟ ଲେଖାଯାଉଥିଲା, ଯାହାକି ସମସ୍ତଙ୍କୁ ପସନ୍ଦ ମଧ୍ୟ ଆସୁଥିଲା। ଆଉ ଯଦି କହିବା ସେଇ ଜମାନା ଚାଲିଯାଇଛି, ଆମେ ଏବେ ଡିଜିଟାଲ ଯୁଗରେ ଯେହେତୁ ବାଛ ହୋଇଛେ, ସମସ୍ତେ ଚାହୁଁଛନ୍ତି କେମିତି ହ୍ୱାଟ୍ସଆପ୍ ଫେସବୁକ୍ ମାଧ୍ୟମରେ ଶୁଭେଚ୍ଛା ବାର୍ତ୍ତା ଦେବେ। ଆଉ ଯଦି କହିବା ସେଇ ଭିତରେ ମଧ୍ୟ ଫୁଲ ମଧ୍ୟ ତା'ର ଗୋଟିଏ ଜାଗା ଅକ୍ତିଆର କରିଛି, ତା ସହିତ ଫୁଲ ଲୋକମାନେ କିଣୁଛନ୍ତି, କେଉଁଭଳି ଭାବରେ କେଉଁ ଫୁଲ ଦେଲେ ନିଜ ଲୋକମାନଙ୍କୁ ପସନ୍ଦ ଆସିବ, ନିଜ ଲୋକମାନଙ୍କର ଖୁସି ହେବେ ନିଜ ଲୋକମାନେ, ଯେହେତୁ ନବବର୍ଷ ସମସ୍ତେ ସେଲିବ୍ରେସନ୍ କରିବା ପାଇଁ ଚାହାନ୍ତି, କେମିତି ନୂଆ କରି ଗୋଟିଏ ବର୍ଷ ଆରମ୍ଭ କରିବେ। ଯେମିତି କୁହାଯାଏ ଯଦି ଏଇ ଆଜିର ଦିନରୁ କିଛି ଗୋଟେ ନୂଆ କରିବ, ବର୍ଷ ସାରା ସବୁକିଛି ଭଲ ହିଁ ହେଇଥାଏ ଆମ ସହ, ସେଇଭଳି ସମସ୍ତେ ଚାହାନ୍ତି ଏଇ ଦିନଟିକୁ ଉତ୍ସାହ ଓ ଉଦ୍ଦୀପନାର ସହ ପାଳନ କରିବା ପାଇଁ। ତା ସହିତ ଯଦି କହିବା ଏଇ ଫୁଲ ଲୋକ କିଣିବା ପାଇଁ ମଧ୍ୟ ଆଉ କିଛି ସମୟ ପରେ ଯେମିତି କହୁଥିଲେ ଭିଡ଼ ଜମିବ, ଭିଡ଼ ଜମେ ମଧ୍ୟ, କାହିଁକିନା ଏଇ ରାସ୍ତାରେ ବହୁତ ସାରା ଫୁଲ ଦୋକାନ ଅଛି, ଆଉ ଏଇଠି ଲୋକଙ୍କର ଦିନ ତମାମ ମଧ୍ୟ ଭିଡ଼ ଲାଗିଥାଏ। ଆଉ ନବବର୍ଷକୁ ସମସ୍ତେ କେମିତି ଭଲରେ ପାଳିବେ, କେମିତି ଖୁସିରେ ପାଳିବେ, ସେଇଟା ହିଁ ସମସ୍ତଙ୍କ ମନରେ ଥାଏ। ସମସ୍ତେ ପିକନିକ୍ ଯାଆନ୍ତି, ମଜା କରନ୍ତି, କିନ୍ତୁ ଯେହେତୁ କୋଭିଡ଼ ଭିତରେ ହିଁ ଆମେ ଅଛେ, କୋଭିଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସାରା ବିଶ୍ୱରୁ ଯାଇନାହିଁ, ତାକୁ ନଜରରେ ରଖି ସବୁକିଛି ପାଳନ କରିବାକୁ ହେବ। ସବୁକିଛି ଯେହେତୁ କଟକଣା କାଲି ମଧ୍ୟ ରହିଥିଲା, ନାଇଟ୍ କର୍ଫ୍ୟୁ ହୋଇଥିଲା, ଆଜି ନୂଆବର୍ଷ ପାଳନ କରିବା ପାଇଁ ନୂଆବର୍ଷ ପାଳନ କରାଯାଉଛି, କିନ୍ତୁ ତାକୁ କଟକଣା ମଧ୍ୟରେ ହିଁ ପାଳନ କରାଯାଉଛି। କିଛି ଲୋକ ମଧ୍ୟ ଆସୁଛନ୍ତି, ଫୁଲ ମଧ୍ୟ ନେଉଛନ୍ତି, ସେମାନଙ୍କ ପାଖକୁ ଯିବା, ସେମାନଙ୍କ ପ୍ରତିକ୍ରିୟା ନେବା ମଧ୍ୟ। ଆଜ୍ଞା, ଫୁଲ କିଣି ଆସିଥିଲେ ଟିକେ, ଆଜ୍ଞା ଟିକେ ଏପଟେ ମୁହଁକୁ ବ୍ୟସ୍ତ ଦେଇଦିଏ, ନିହାତି ଭାବରେ ବ୍ୟସ୍ତ, ଯେହେତୁ କେମିତି ନିଜେ ସେଲିବ୍ରେସନ୍ କରିବେ, କେଉଁଭଳି ନିଜ ପ୍ରିୟଜନମାନଙ୍କୁ କେଉଁ ଫୁଲ ଦେଲେ ଭଲ ଲାଗିବ ତା ଉପରେ ବେଶୀ ଗୁରୁତ୍ୱ ରଖୁଛନ୍ତି, ତା ସହିତ କିଛି ଲୋକ ମଧ୍ୟ ଦେଖୁଥିବେ ଆପଣ କିଣିକି ଯାଉଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜିର ନବବର୍ଷର ଶୁଭେଚ୍ଛା ଆପଣଙ୍କୁ, ତ ପଚାରିବା ପାଇଁ ଚାହିଁବି ନବବର୍ଷର ପ୍ଲାନିଂ କ'ଣ, ଯେହେତୁ କଟକଣା ଭିତରେ ହିଁ ଆମେ ଅଛେ, କେମିତି କ'ଣ ପ୍ଲାନିଂ? ହଁ, ପ୍ଲାନିଂ ତ ଅଛି, ବୁଲିବା ପାଇଁ ତ ସେମିତି ସେଲିବ୍ରେସନ୍ ତ କାଲି ହେଇଯାଇଛି, କାଲି ହେଇଯାଇଛି, ଆଜି ଯାହା ହବ ରାତିରେ ଦେଖାଅଛି। ଆଜ୍ଞା, ହଁ ଫୁଲର ବନ୍ଧୁ ପାଖକୁ ନେଇକି ଯାଉଛି ଯେ ବନ୍ଧୁ ଦେଖିଲେ ଖୁସି ହେବେ। ଆଉ ଏଇଭଳିଆ ନିହାତି ଭାବରେ ନିଜ ପ୍ରିୟଜନ, ନିଜ ବନ୍ଧୁ କେମିତି ଖୁସି ହେବେ, ସମସ୍ତେ ସେଇଟାକୁ ହିଁ ଚିନ୍ତା କରନ୍ତି। ମୋ ବନ୍ଧୁ, ମୋର ଘର ଲୋକ, ମୋର ଯେଉଁମାନେ ସାଥି ରହିଛନ୍ତି, ସେମାନଙ୍କୁ କେମିତି ନବବର୍ଷରେ ଶୁଭେଚ୍ଛା ଜଣେଇବି, ଆଉ ସେମାନେ କେମିତି ଖୁସି ହେବେ, ନୂତନ ବର୍ଷକୁ ଏନ୍ଜୟ କରିବେ। ନିବେଦିତା, ନିହାତି ଭାବରେ କବିତା ଆପଣ ଆମ ସହିତ ଯୋଡ଼ି ଥାଆନ୍ତୁ, ଆଉ ଯଦି କିଛି ଗ୍ରାହକ ଆସୁଛନ୍ତି ତାଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ନେବା, ସେମାନେ କିଭଳି ଆଜି ଇଂରାଜୀ ନବବର୍ଷକୁ ସେଲିବ୍ରେସନ୍ କରୁଛନ୍ତି। କଟକଣା ବର୍ତ୍ତମାନ ଯଦିଓ ହଟିଛି, ସକାଳ 5ଟା ପର୍ଯ୍ୟନ୍ତ ଯେହେତୁ କର୍ଫ୍ୟୁ ଥିଲା, ବର୍ତ୍ତମାନ କଟକଣା ହଟିଛି, ତେବେ ଆଜିର ଦିନକୁ କେମିତି ସେଲିବ୍ରେସନ୍ କରୁଛନ୍ତି ଆପଣଙ୍କ ପାଖକୁ ପରବର୍ତ୍ତୀ ମୁହୂର୍ତ୍ତରେ ଫେରିବି। ତେବେ ଯିବା ସମ୍ବଲପୁର, ଏବଂ ସମ୍ବଲପୁରରେ ଆମ ପ୍ରତିନିଧି ମଳୟ ଭୋଇ ଅଛନ୍ତି। ପ୍ରଥମତଃ ମଳୟ, ଆପଣଙ୍କୁ ଇଂରାଜୀ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଜଣାଇବି ଓ ଜାଣିବାକୁ ଚାହିଁବି, ଯାହା ଆମେ ବର୍ଷ ତମାମ
କଟକଣା ମଧ୍ୟରେ ଥିଲେ ଆଉ ବର୍ତ୍ତମାନ ମଧ୍ୟ କଟକଣା ମଧ୍ୟରେ ଅଛନ୍ତି, ବେଶ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ, କାହିଁକିନା ଯେହେତୁ ନୂଆ ଷ୍ଟ୍ରେନ୍ ଆସିଗଲାଣି ଯେଉଁଥିପାଇଁ ଆମକୁ ଆହୁରି ସଜାଗ ହେବାର ଆବଶ୍ୟକତା ରହିଛି। ଏସବୁ ଭିତରେ ସମ୍ବଲପୁରର ମାହୋଲ କ'ଣ କହୁଛି, ସମ୍ବଲପୁରରେ କିଭଳି ସମ୍ବଲପୁରବାସୀ କିଭଳି ନୂଆବର୍ଷକୁ ପାଳନ କରୁଛନ୍ତି? ନିବେଦିତା, ପ୍ରଥମ ତ ଆପଣଙ୍କୁ ନୂତନ ବର୍ଷର ଅଭିନନ୍ଦନ ଓ ଅର୍ଗସର ସମସ୍ତ ଅଗଣିତ ଦର୍ଶକ ମଧ୍ୟ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ବର୍ତ୍ତମାନ ସମୟରେ ଅଛି ସମ୍ବଲପୁରର ମା ସମଲେଶ୍ୱରୀ ମନ୍ଦିର ସମ୍ମୁଖରେ। ଏହି ମନ୍ଦିରରେ ପ୍ରତ୍ୟେକ ବର୍ଷ ନୂତନ ବର୍ଷ ବା ଯେଉଁ ଜାନୁଆରୀ ଏକ ତାରିଖ ଦିନ ମନ୍ଦିରରେ ହଜାର ହଜାର ଲୋକଙ୍କ ଭିଡ଼ ଥାଏ, କିନ୍ତୁ ଏଥର କରୋନା କଟକଣା ଯୋଗୁଁ ମନ୍ଦିରରେ ଭିଡ଼ ନାହିଁ। ମନ୍ଦିର ଗେଟ୍ରେ ତାଲା ପଡ଼ିଛି, ସମସ୍ତ ଭକ୍ତ ଆସିଛନ୍ତି, ମାଆଙ୍କୁ ବାହାର ଦର୍ଶକ ଯାଉଛନ୍ତି। ଅନ୍ୟପଟେ ଯେଉଁ ଦେଖିବେ ଯେ ଗତକାଲି ବା 31 ଡିସେମ୍ବର ରାତିରେ ଯେଉଁ ନାଇଟ୍ କର୍ଫ୍ୟୁ ଥିଲା ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ, ଇଏ ନାଇଟ୍ କର୍ଫ୍ୟୁ ଯୋଗୁଁ ମଧ୍ୟ ଜିରୋ ନାଇଟ୍ ସେଲିବ୍ରେସନ୍ କେହି କରିପାରିନଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ମଧ୍ୟ ଦେଖୁଥିବେ ସମଲେଶ୍ୱରୀ ମନ୍ଦିର ବନ୍ଦ ରହିଛି, କେବଳ ଭକ୍ତ ଆସିଛନ୍ତି ବାହାର ଦର୍ଶନ କରିଛନ୍ତି, ଯେହେତୁ କି ନୂତନ ବର୍ଷ ରହିଛି। ଏହି ନୂତନ ବର୍ଷରେ କିଭଳି ଲୋକେ ନୂତନ ବର୍ଷରେ କିଭଳି ନିଜର ଏହି ବର୍ଷକୁ କିଭଳି ସ୍ୱାଗତ କରିବେ ତାକୁ ନେଇକି ବର୍ତ୍ତମାନ ସମୟରେ ଦେଖୁଥିବେ। ଏପଟେ ଯେଉଁ ଅଛନ୍ତି କିଛି ଭକ୍ତମାନେ ଆସିଛନ୍ତି, ମାଆଙ୍କୁ ବାହାରୁ ଆସିଛନ୍ତି, ଦୀପ ଦେଇକି ଗୋଟେ ପ୍ରକାର ସ୍ୱାଗତ କରୁଛନ୍ତି, ନୂତନ ବର୍ଷକୁ କିଭଳି ସେଲିବ୍ରେଟ୍ କରୁଛନ୍ତି ତାକୁ ତ ଦେଖୁଥିବେ। ନିଆରା ଭାବେ ଚାଲିଛି, କିନ୍ତୁ ନିଶ୍ଚିତ ପକ୍ଷେ ଭକ୍ତ ଆସିଛନ୍ତି, ମାଆଙ୍କୁ ଦର୍ଶନ କରିପାରିନାହାନ୍ତି ସିଧାସଳଖ, କିନ୍ତୁ ବାହାରୁ ଅଛନ୍ତି, କିଛି ପ୍ରତିକ୍ରିୟା ରଖିବା ଆସନ୍ତି ଯେଉଁ ଭକ୍ତମାନେ ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା, ପଚାରିବା ଯେ କିଭଳି ଏଥର ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଛନ୍ତି ତାଙ୍କୁ ପଚାରିବା। ମ୍ୟାଡ଼ାମ୍ କ'ଣ କହିବେ, ଦେଖୁଛୁ ଆଜି ମାଆଙ୍କ ପାଖକୁ ଆସୁଛନ୍ତି, କ'ଣ କେମିତି ନ୍ୟୁ ଇୟର୍ ପାଳନ କରୁଛନ୍ତି? ବାହାରୁ କରୁଛୁ ଆଉ ଭିତରକୁ ଯାଇପାରୁନୁ ଆମେ, ବହୁତ ଦୁଃଖ ଲାଗୁଛି, ସେ ବାହାରୁ କରୁଛୁ ଆଉ। ଅନ୍ୟ ବର୍ଷ ଦେଖିଦେବ ଭିତରକୁ ଯାଇଛନ୍ତି? ଅନ୍ୟ ବର୍ଷ ଯାଇପାରୁଥିଲୁ, ଏଇ ବର୍ଷ ଯାଇପାରୁନୁ। ଆଉ କିଛି ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ଦେଖିବା, ଆଜ୍ଞା କ'ଣ କହିବେ ଆଜି ନୂତନ ବର୍ଷ ଆପଣ ଦେଖୁଛୁ ବାହାରୁ ଆସିକି ଦର୍ଶନ କରିଛନ୍ତି ମାଆଙ୍କୁ, କେମିତି ଲାଗୁଛି? ଭଲ ଲାଗୁଛି ମନ୍ଦିର ସମଲେଶ୍ୱରୀ ମନ୍ଦିର ଦେଖିବା ପାଇଁ, ଆଉ ଭିତରକୁ ଯାଇ ହେବନି କରୋନା ପାଇଁ। ଦେଖୁଥିବେ ଅଛନ୍ତି ଯେଉଁ ଭକ୍ତମାନେ ଆସିଛନ୍ତି ବା ଯେଉଁମାନେ ଶ୍ରଦ୍ଧାଳୁମାନେ ଯେଉଁମାନେ କି ମାଆଙ୍କୁ ଦର୍ଶନ କରିକି ନୂତନ ବର୍ଷକୁ ଶୁଭାରମ୍ଭ କରିବା କଥା, କିନ୍ତୁ ଏଥର ମାଆଙ୍କୁ ମନ୍ଦିର ବାହାରେ ଦର୍ଶନ କରୁଛନ୍ତି ଓ ଦର୍ଶନ କରୁଛନ୍ତି ଦେଖୁଥିବେ। ଆଉ କିଛି ମଧ୍ୟ ଲୋକଙ୍କ ମଧ୍ୟ ପ୍ରତିକ୍ରିୟା ରଖିବା ଯେଉଁମାନେ ଅଛନ୍ତି ଭକ୍ତମାନେ, ଆଜ୍ଞା ଆପଣଙ୍କ ପ୍ରଥମେ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, କ'ଣ କହିବେ ଦେଖୁଛୁ ଏଥର ଏ ନୂତନ ବର୍ଷ ମଧ୍ୟ ଫିକା ପଡ଼ୁଛି ମାଆଙ୍କ ପାଖ ଆସନ୍ତି? ନିହାତି ଭାବରେ ପ୍ରଥମତଃ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଜୟ ମା ସମଲେଶ୍ୱରୀ। କାରଣ ଏତିକି ଦୁଃଖ ଲାଗୁଛି ଯେ କି ଆଜି ମନ୍ଦିର ଦର୍ଶନ ନୂତନ ବର୍ଷର ମନ୍ଦିର ଭିତରକୁ ଯାଇ ଦର୍ଶନ କରିବା କଥା କିନ୍ତୁ ହେଇପାରୁନାହିଁ, କିନ୍ତୁ ଫିର୍ ବି ଏତିକି ଆମେ ଆଶା କରୁଛୁ ଭଗବାନଙ୍କର କୃପା ରହୁ, ମାଆଙ୍କର କୃପା ରହୁ, ପୁରା ସମଗ୍ରବାସୀ ଯେମିତି କରୋନା ମୁକ୍ତ ହୁଅନ୍ତୁ, ଯେମିତି ସମସ୍ତେ ଆମେ ପୁଣି ଥରେ ଆମେ ସେ ମାଆଙ୍କୁ ଭେଟିପାରିବା, ମାଆଙ୍କୁ ଦର୍ଶନ କରିପାରିବା, ଆଉ ଏ ପ୍ରକାର ଯେଉଁ ଆଗରୁ ଯେଉଁ ପ୍ରକାର ଚଳଚଞ୍ଚଳ ରହୁଥିଲା ସେ ପ୍ରକାର ସମଗ୍ର ଓଡ଼ିଶା ସମସ୍ତ ସମଗ୍ରବାସୀ ଭଲରେ ରହନ୍ତୁ, ଏତିକି ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରିବି। ଜୟ ମା ସମଲେଶ୍ୱରୀ। ନିଶ୍ଚିତ ପ୍ରକାର ଦେଖୁଥିଲେ ଭକ୍ତମାନେ ଆସୁଛନ୍ତି, ମାଆଙ୍କୁ ବାହାର ଦର୍ଶନ କରିଛନ୍ତି, ସମସ୍ତଙ୍କ ମନରେ ଗୋଟେ କଥା ରହୁଛି ଯେ ଇଏ ମାଆଙ୍କ ପାଖରେ ସମସ୍ତେ ଗୁହାର କରିଛନ୍ତି କରୋନା କିଭଳି ବର୍ତ୍ତମାନ ସମୟରେ କରୋନା ଯାଉ ଓ ପୁଣି ପୂର୍ବାବସ୍ଥାରେ ଫେରିଯାଉ, କିନ୍ତୁ ଦେଖୁଥିବେ ଏଥର ଯେଉଁ ନ୍ୟୁ ଇୟର୍ ପାର୍ଟି ବା ରହୁଥିବା ଯେଉଁ ନ୍ୟୁ ଇୟର୍ ସେଲିବ୍ରେସନ୍ ହେଉଛି ତାହା ବର୍ତ୍ତମାନ ଫିକା ପଡ଼ୁଛି, ସିଧାସଳଖ ମନ୍ଦିର ପୂଜକଙ୍କ ପ୍ରତିକ୍ରିୟା ରଖିବା। ଆଜ୍ଞା ଦେଖୁଛୁ ପ୍ରତ୍ୟେକ ବର୍ଷ ଏ ମନ୍ଦିରରେ ହଜାର ହଜାର ଲୋକଙ୍କ ଭିଡ଼ ଥାଏ, କିନ୍ତୁ ଏଥର ଦେଖୁଛୁ ମନ୍ଦିର ବନ୍ଦ ରହିଛି, ଲୋକ ମଧ୍ୟ ଆସୁଛନ୍ତି, ମନର ଦୁଃଖ ରହୁଛି, ଆପଣ କେମିତି ଦେଖୁଛନ୍ତି? ଦେଖୁ ଏଥର ତ ଆମ ଯେଉଁ ନବବର୍ଷ ପାଇଁ ଯେଉଁ ହେଇଛି ଆଜି ମୁଁ ପ୍ରଥମ କହୁଛି ଜୟମା ସମଲେ, ଆଜି ଭକ୍ତ ମାଆଙ୍କ ଆଗୁଡ଼ ମାଆଙ୍କୁ ଆଶୀର୍ବାଦ ରହୁ କି ନବବର୍ଷ ସମସ୍ତଙ୍କ ଶୁଭକାମନାରେ ଯାଉ। କୋଭିଡ଼ କଟକଣା ଯେଉଁ ନିୟମ ଚାଲିଛି ନବବର୍ଷ ତ ପୁରା ଫିକା ଚାଲିଛି, କାରଣ ଲୋକ ବି କୋଭିଡ଼ ପାଇଁ ଟିକେ ଭୟଭୀତ ଅଛନ୍ତି, ଆଉ ମନ୍ଦିର ଯେଉଁ ମାନେ ଗାଇଡ଼ଲାଇନ୍ ଅଛି ଏବେ ତ ମନ୍ଦିରକୁ କାହାକୁ ମାନେ 1 ତାରିଖ 3 ତାରିଖ ପର୍ଯ୍ୟନ୍ତ କାହାକୁ ଅନୁଭବ କୋଟି ନା କୋଟି ଲୋକମାନେ ମଧ୍ୟ ନିଜ ମନକୁ ବୁଝାଇ ଦେଇଛନ୍ତି ଏବଂ ଯେଉଁ କଟକଣା ମଧ୍ୟରେ ଆଜି ମାଆଙ୍କୁ ଦର୍ଶନରୁ ଭକ୍ତମାନେ ଯଦିଓ ବଞ୍ଚିତ ଅଛନ୍ତି, ଦୀପ ଲଗାଇ ବାହାରୁ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ନିଜ ଆତ୍ମତୃପ୍ତି ଲାଭ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ମଳୟ ଆପଣଙ୍କ ସୂଚନା ପାଇଁ।